ଆମ ଆଡ଼େ ଦେଖନ୍ତୁ କେଇ ଟାଇପ୍ରେ ବର୍ଷା ହେଉଛି। ଖୁଆ ବହୁତ ଜୋରସେ ବର୍ଷା ପାଟୁଛି। ଆପଣଙ୍କ ଆଡ଼େ କେମିତି ବର୍ଷା ପାଟୁଛି? ଆମର ସେପଟେ ଆମ ଛୁଆ ପିଣ୍ଡାରେ ବସିକି ଖେଳୁଛି, ଏପଟେ ମୁଁ ରୋଷେଇ ଚଲେଇଛି। ଆଉ ଦେଖନ୍ତୁ, ଇଏ ଆମର ଆଜି ଘର ଆଳୁ। ତାକୁ ତେଲରେ ଛାଙ୍କିକି ରଖାହେଇଛି। ଏପଟେ ତେଲ ଗରମ କରିକି ମୁଁ ପିଆଜକୁ ଛାଡ଼ି ଦେଇଛି। ଜିରା, ଅଦା, ରସୁଣ ତାକୁ ପେଷ୍ଟ କରିକି ଏପଟେ ମୁଁ କଷିବାରେ ଲାଗିଯାଇଛି। ବାଟଣକୁ ଆମେ ଭଲ ଭାବରେ ଏଇ ଟାଇପ୍ରେ କଷି ନେବା। ତା ଦେହରେ ଆଉ ରସୁଣିଆ ବାସ୍ନା ଯେମିତି ନଥିବ। ସେଇ ଭିତରେ ଆମେ ଜିରା ପାଉଡ଼ର, ଲୁଣ ଆଉ ଲଙ୍କା ଟିକେ ପକାଇକି ତାକୁ ପାଣି ଟିକେ ଦେଇକି ଭଲ ଭାବରେ ଫୁଟେଇ ନେବା ଆଉ ଥରେ। ତାପରେ ଆମେ ବିଲାତି ପକାଇବା। ବିଲାତିକି ଭଲ ଭାବରେ ଏଇଭଳିଆ କଷିବା। ବିଲାତି ଆମର ଇଆଡ଼େ ହେଇଯାଇଛି। ଆମେ ପୁଣି ସେ ଘର ଆଳୁକୁ ପକାଇକି ଭଲ ଭାବରେ କଷି ନେବା। କଷାଟି ଆମର ଏପଟେ ହେଇଯାଇଛି। ଆମେ ୟା ଦେହରେ ବର୍ତ୍ତମାନ ପାଣି ଦେଇଦେବା। ପାଣି ସହିତ ଆମେ 2 ପିସ୍ ଆମ୍ବୁଲ ଦେଇଦେବା। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଫୁଟିଗଲା ପରେ ଆମର ତରକାରୀଟି ରେଡ଼ି ହେଇଯିବ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ like and share and subscribe ଗୋଟେ କରିବେ। ରହିଲି, ଜୟ ଜଗନ୍ନାଥ।